ସାଧାରଣତଃ ଆମେ ଭାବୁ ଯେ ଛାତ୍ରମାନଙ୍କର ପ୍ରୋଜେକ୍ଟ କେବଳ ମାର୍କ ପାଇଁ, କିନ୍ତୁ ଯଦି ସେହି ପ୍ରୋଜେକ୍ଟ ବାସ୍ତବ ଦୁନିଆର କୌଣସି ବଡ଼ ସମସ୍ୟାର ସମାଧାନ କରିପାରେ। ଆଜି ଆମେ ଏକ ଏଭଳି ବ୍ଲୁପ୍ରିଣ୍ଟ ବିଷୟରେ କଥା ହେବା ଯାହା ଭବିଷ୍ୟତର ଇଞ୍ଜିନିୟରମାନଙ୍କୁ ପ୍ରକୃତରେ ଗଢ଼ି ତୋଳୁଛି। କେବେ ଭାବିଛନ୍ତି ଗୋଟିଏ ଛାତ୍ରର ଆସାଇନମେଣ୍ଟ ଆମ ସାଂସ୍କୃତିକ ଐତିହ୍ୟକୁ ବଞ୍ଚାଇପାରେ କିମ୍ବା ଗୋଟିଏ ସହରକୁ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିପାରେ? ନା, ଏହା କୌଣସି କଳ୍ପନା ନୁହେଁ, ବରଂ ଏହା ହିଁ ହେଉଛି ଏହି ପ୍ରୋଜେକ୍ଟ ଗାଇଡ୍ର ମୂଳ ଲକ୍ଷ୍ୟ। ଦେଖନ୍ତୁ, ଏଠାରେ କଥାଟା କେବଳ ଥିଓରିରେ ସୀମିତ ନାହିଁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯାହା ବି ଶିଖାଯାଉଛି ତାକୁ ବାସ୍ତବ ଜୀବନର ପରିସ୍ଥିତିରେ କେମିତି ପ୍ରୟୋଗ କରାଯିବ। ଆଉ ଏହା କେବଳ ଏକ ନିୟମ ନୁହେଁ, ବରଂ ଏହା ଏକ ମିଶନ। ତେବେ ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଏହା କେବଳ ଗୋଟେ ଆସାଇନମେଣ୍ଟ ନୁହେଁ। ଏହାକୁ ଆପଣ ଏକ ଟ୍ରେନିଂ ଗ୍ରାଉଣ୍ଡ ବୋଲି କହିପାରିବେ, ଯେଉଁଠି ଛାତ୍ରମାନେ ଭବିଷ୍ୟତର ବଡ଼ ବଡ଼ ଆହ୍ୱାନଗୁଡ଼ିକ ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ଜାଣିଛନ୍ତି, ଜଣେ ଭଲ ଇଞ୍ଜିନିୟର ହେବା ପାଇଁ ଖାଲି କୋଡିଂ ଜାଣିଲେ ଚଳିବନି। ସେମାନଙ୍କୁ ଗୋଟେ ଟିମ୍କୁ କେମିତି ଚଳିବାକୁ ହୁଏ, କମ୍ ଖର୍ଚ୍ଚରେ କାମ କେମିତି କରିବାକୁ ହୁଏ, ଆଉ ସମସ୍ତଙ୍କ ସହ ମିଶି ଗୋଟେ ଲକ୍ଷ୍ୟକୁ କେମିତି ପୂରା କରିବାକୁ ହୁଏ, ସେସବୁ ଶିଖିବାକୁ ପଡ଼େ। ଆଉ ଏଇ ପ୍ରୋଜେକ୍ଟଗୁଡ଼ିକ ଠିକ୍ ସେହି ବ୍ୟବହାରିକ ଦକ୍ଷତା ହିଁ ଶିଖାଏ। ତେବେ ଚାଲନ୍ତୁ ଦେଖିବା ଆମ ଛାତ୍ରମାନଙ୍କୁ କେଉଁଭଳି ବାସ୍ତବ ଦୁନିଆର ସମସ୍ୟା ସହିତ ଲଢ଼ିବାକୁ ପଡ଼ୁଛି। ଏହି ଆହ୍ୱାନଗୁଡ଼ିକ ହିଁ ସେମାନଙ୍କ ପାଇଁ ସୁଯୋଗର ଦ୍ୱାର ଖୋଲିଦେଇଛି। ଦେଖନ୍ତୁ, ପ୍ରଥମ ଆହ୍ୱାନଟି ଆମ ରାଜ୍ୟର କଳା ଓ ସଂସ୍କୃତି ସହ ଜଡ଼ିତ। ଓଡ଼ିଶାର ଗାଁ ଗହଳିରେ ଏମିତି ହଜାର ହଜାର ବୁଣାକାର ଅଛନ୍ତି ଯେଉଁମାନଙ୍କ ହାତରେ ଯାଦୁ ଅଛି, କିନ୍ତୁ ସେମାନେ ଆଜି ବି ଆଧୁନିକ ଡିଜିଟାଲ ବଜାରରୁ ବହୁତ ପଛରେ। ଏହି ଡିଜିଟାଲ ଫାଙ୍କକୁ ପୂରଣ କରିବା ହିଁ ହେଉଛି ପ୍ରଥମ ଲକ୍ଷ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି, ସେମାନେ ପଛରେ କାହିଁକି? କାରଣ ହେଉଛି ଡିଜିଟାଲ ଜ୍ଞାନର ଅଭାବ, ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକର ମୋଟା ଅଙ୍କର ଫିସ୍, ଆଉ ସବୁଠୁ ବଡ଼ କଥା ହେଲା ମଝିରେ ଥିବା ମଧ୍ୟସ୍ଥି। ଏମାନଙ୍କର ଶୋଷଣ ଯୋଗୁଁ ଆମ କାରିଗରମାନେ ନିଜ ପରିଶ୍ରମର ଉଚିତ ମୂଲ୍ୟ କେବେ ବି ପାଆନ୍ତି ନାହିଁ। ଆଉ ଏବେ ଆସୁଛି ଦ୍ୱିତୀୟ ସମସ୍ୟା, ଯାହା ଆମ ଓଡ଼ିଶା ପାଇଁ ଏକ ପରିଚିତ ଆଉ ଭୟଙ୍କର ସତ: ବାତ୍ୟା। ପ୍ରତିବର୍ଷ ଆସୁଥିବା ବାତ୍ୟା ଆମ ବିଦ୍ୟୁତ୍ ଭିତ୍ତିଭୂମିକୁ ପୂରାପୂରି ଧ୍ୱଂସ କରିଦିଏ। ଏହା କେବଳ ପାଣିପାଗର ସମସ୍ୟା ନୁହେଁ, ଏହା ଇଞ୍ଜିନିୟରିଂ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। କ୍ଷୟକ୍ଷତିର ପରିମାଣ କେତେ ଭୟଙ୍କର ତାହା ଏହି ସଂଖ୍ୟାରୁ ହିଁ ଜଣାପଡ଼ିବ। ଭାବନ୍ତୁ ତ, କେବଳ ଗୋଟିଏ ବାତ୍ୟା ଫନିରେ 1,56,000ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟା ଭାଙ୍ଗି ଯାଇଥିଲା। ଆଉ ଏହାର ପ୍ରଭାବ ସିଧାସଳଖ ପଡ଼ିଲା ପାଖାପାଖି 35 ଲକ୍ଷ ପରିବାର ଉପରେ। ଏମାନେ ଦିନ ଦିନ ଧରି ଅନ୍ଧାରରେ ରହିବାକୁ ବାଧ୍ୟ ହୋଇଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ପାଖାପାଖି 5,030 କିଲୋମିଟର ଲମ୍ବର ହାଇଭୋଲ୍ଟେଜ୍ ଲାଇନ୍ ପୂରା ନଷ୍ଟ ହୋଇଯାଇଥିଲା। କଳ୍ପନା କରନ୍ତୁ, ଏହି ଦୂରତା ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ଫେରିବାଠାରୁ ବି ବେଶୀ। ଏତେ ସବୁ ସମସ୍ୟା ତ ଦେଖିଲେ, ହେଲେ ୟାର ସମାଧାନ କ'ଣ? ଏହି ଛାତ୍ରମାନଙ୍କୁ କେଉଁ ଟେକ୍ନୋଲୋଜିର ଅସ୍ତ୍ର ଦିଆଯାଇଛି ଏସବୁର ମୁକାବିଲା କରିବା ପାଇଁ? ଚାଲନ୍ତୁ ଜାଣିବା। ଆମ ବୁଣାକାରଙ୍କ ସମସ୍ୟା ପାଇଁ ସମାଧାନ ହେଉଛି ମର୍ଣ୍ଣଷ୍ଟେକ୍। ଏହାକୁ ଆପଣ ଏକ ପ୍ରକାରର ଡିଜିଟାଲ ଟୁଲ୍ ବକ୍ସ ବୋଲି ଭାବିପାରିବେ, ଯେଉଁଥିରେ ମଙ୍ଗୋଡିବି, ଏକ୍ସପ୍ରେସ୍, ରିଆକ୍ଟ ଏବଂ ନୋଡ୍.js ଭଳି ଶକ୍ତିଶାଳୀ ଟେକ୍ନୋଲୋଜି ଏକାଠି ମିଶି କାମ କରେ ଆଉ ତିଆରି କରେ ଏକ ସୁନ୍ଦର, ସହଜ ଇ-କମର୍ସ ପ୍ଲାଟଫର୍ମ। ଆଉ ଏହି ପ୍ଲାଟଫର୍ମ ତିଆରି କରିବାର ରାସ୍ତା ବି ପୂରା ସ୍ପଷ୍ଟ। ପ୍ରଥମେ ନୋଡ୍.js ସାହାଯ୍ୟରେ ଗାଡ଼ିର ଇଞ୍ଜିନ୍ ମାନେ ବ୍ୟାକ୍ଏଣ୍ଡ ତିଆରି ହୁଏ। ତାପରେ ମଙ୍ଗୁସ୍ ବ୍ୟବହାର କରି ସବୁ ତଥ୍ୟ ରଖିବା ପାଇଁ ଡେଟାବେସ୍ ଗଠନ କରାଯାଏ। ଏହାପରେ API ତିଆରି ହୁଏ, ଆଉ ଶେଷରେ ରିଆକ୍ଟ ସାହାଯ୍ୟରେ ସେହି ସୁନ୍ଦର ଇଣ୍ଟରଫେସ୍ ତିଆରି କରାଯାଏ ଯାହାକୁ ଲୋକମାନେ ଦେଖିବେ ଓ ବ୍ୟବହାର କରିବେ। ଟେକ୍ନୋଲୋଜିର ଦୁନିଆରେ ଆଉ ଗୋଟେ ବଡ଼ ନାଁ ହେଉଛି ବ୍ଲକଚେନ୍। କିନ୍ତୁ ଏହା ସହିତ ଯୋଡ଼ି ହୋଇ ରହିଛି ଏକ ବଡ଼ ଚିନ୍ତା: ପରିବେଶ ଉପରେ ଏହାର ପ୍ରଭାବ। ପାରମ୍ପରିକ ବ୍ଲକଚେନ୍ ବହୁତ ବେଶୀ ବିଦ୍ୟୁତ୍ ଶକ୍ତି ବ୍ୟବହାର କରେ, ଯାହା ଆଦୌ ଭଲ କଥା ନୁହେଁ। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା ଅଛି: ପ୍ରୁଫ୍ ଅଫ୍ ୱାର୍କ (POW) ଏବଂ ପ୍ରୁଫ୍ ଅଫ୍ ଷ୍ଟେକ୍ (POS). POWକୁ ଗୋଟେ ଦୌଡ଼ ପ୍ରତିଯୋଗିତା ଭାବନ୍ତୁ, ଯେଉଁଠି ସମସ୍ତେ ଦୌଡ଼ୁଛନ୍ତି ଓ ବହୁତ ଶକ୍ତି ଖର୍ଚ୍ଚ ହେଉଛି। କିନ୍ତୁ POS ଗୋଟେ ଲଟେରୀ ଭଳି, ଯେଉଁଠି କମ୍ ଶକ୍ତିରେ କାମ ହୋଇଯାଉଛି। ତେଣୁ ଛାତ୍ରମାନଙ୍କୁ ଏହି ଦୁଇଟି ଭିତରୁ କିଏ ଭଲ ତାହା ବାଛିବାକୁ ପଡ଼ିବ। ହେଲେ କେବଳ କିଛି ତିଆରି କରିଦେଲେ ତ କାମ ସରିଗଲା ନାହିଁ। ତାହା ପ୍ରକୃତରେ କାମ କରୁଛି କି ନାହିଁ ତାକୁ ତଥ୍ୟ ଆଧାରରେ ପ୍ରମାଣିତ କରିବାକୁ ପଡ଼ିବ। ଆଉ ଯେତେବେଳେ ପରୀକ୍ଷା କରାଗଲା,
ଫଳାଫଳ ଆଖି ଖୋଲିଦେଲା ଭଳି ଥିଲା। ଏଠାରେ ସ୍ପଷ୍ଟ ଦେଖାଯାଉଛି ଯେ ପ୍ରୁଫ୍ ଅଫ୍ ଷ୍ଟେକ୍ କେବଳ ବହୁତ ଦ୍ରୁତ ନୁହେଁ, ଏହାର କମ୍ପ୍ୟୁଟେସନାଲ ଖର୍ଚ୍ଚ ମଧ୍ୟ ପ୍ରାୟ ଶୂନ୍ୟ। ଏହାର ଅର୍ଥ କମ୍ ବିଦ୍ୟୁତ୍ ଖର୍ଚ୍ଚ ଆଉ ଏକ ସବୁଜ ଟେକ୍ନୋଲୋଜି। ତଥ୍ୟ ନିଜେ ହିଁ କହୁଛି କିଏ ଭଲ। ଏହି ଚିତ୍ରଟିକୁ ଦେଖିଲେ ସବୁକିଛି ପାଣି ଭଳି ସ୍ପଷ୍ଟ ହୋଇଯିବ। 100ଟି ବ୍ଲକ୍ ଯୋଡ଼ିବା ପାଇଁ POW ଯେଉଁଠି ଏତେ ଅଧିକ ସମୟ ନେଉଛି, POS ସେହି କାମକୁ ମୁହୂର୍ତ୍ତରେ କରିଦେଉଛି। ପାର୍ଥକ୍ୟଟା ଆକାଶ ପାତାଳର। ଏବେ ଆସନ୍ତୁ ଆଉ ଗୋଟେ ମଜାଦାର ପ୍ରୋଜେକ୍ଟ ଦେଖିବା। AI ବ୍ୟବହାର କରି ଫସଲ ରୋଗ ଚିହ୍ନଟ କରିବା। ଏଥିପାଇଁ ଟ୍ରାନ୍ସଫର ଲର୍ଣ୍ଣିଂ ନାମକ ଏକ ବହୁତ ସ୍ମାର୍ଟ ଟେକ୍ନିକ୍ ବ୍ୟବହାର କରାଯାଏ। ଏହାକୁ ଏମିତି ବୁଝନ୍ତୁ, ଜଣେ ବିଶେଷଜ୍ଞ ଡାକ୍ତରଙ୍କୁ ଆରମ୍ଭରୁ MBBS ପଢ଼ାଇବା ବଦଳରେ ତାଙ୍କୁ କେବଳ ଏକ ନୂଆ ବିଶେଷଜ୍ଞତା ଶିଖାଇଦେବା ଭଳି ଏହାଦ୍ୱାରା ବହୁତ ସମୟ ଏବଂ ପରିଶ୍ରମ ବଞ୍ଚିଯାଏ। ତ ଗୋଟେ AI ମଡେଲ କେତେ ଭଲ କାମ କରୁଛି ସେଟା ଜାଣିବା କେମିତି? ତା ପାଇଁ ଅଛି ତାର ନିଜର ରିପୋର୍ଟ କାର୍ଡ। ଏଥିରେ ଆକ୍ୟୁରେସି, ପ୍ରିସିସନ୍ ଏବଂ ରିକଲ୍ ଭଳି ମାପକ ବ୍ୟବହାର କରାଯାଏ। ସରଳ ଭାଷାରେ କହିଲେ ଏହା ମାପେ ଯେ ମଡେଲଟି କେତେ ଥର ଠିକ୍ କହୁଛି ଆଉ କେତେ ଭଲ ଭାବରେ ରୋଗକୁ ଚିହ୍ନଟ କରିପାରୁଛି। ଲକ୍ଷ୍ୟ ହେଉଛି 90%ରୁ ଅଧିକ ସଠିକତା। ଏତେ ସବୁ ପ୍ରୋଜେକ୍ଟ, ଏତେ ଟେକ୍ନୋଲୋଜି, ଏସବୁ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏହି ପୂରା ପ୍ରକ୍ରିୟାର ସବୁଠାରୁ ମୂଲ୍ୟବାନ ଫଳ କ'ଣ? ଶେଷରେ କଥାଟି ପୁଣି ସେଇଠି ପହଞ୍ଚୁଛି। ଏହି ପ୍ରକ୍ରିୟାର ପ୍ରକୃତ ଉତ୍ପାଦ କୌଣସି ଆପ୍ ବା କୋଡ୍ ନୁହେଁ। ପ୍ରକୃତ ଉତ୍ପାଦ ହେଉଛି ଜଣେ ସକ୍ଷମ, ଦାୟିତ୍ୱବାନ ଏବଂ ଆତ୍ମବିଶ୍ୱାସୀ ଇଞ୍ଜିନିୟର, ଯିଏ ଭବିଷ୍ୟତର ଯେକୌଣସି ବଡ଼ ଆହ୍ୱାନର ସାମ୍ନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଶେଷରେ ଗୋଟେ ପ୍ରଶ୍ନ, ଯାହା ଆମ ସମସ୍ତଙ୍କ ପାଇଁ। ଯଦି ଆଜିର ଛାତ୍ରମାନେ ଏତେ ବଡ଼ ବଡ଼ ସମସ୍ୟାର ସମାଧାନ କରୁଛନ୍ତି, ତେବେ ଆଗାମୀ ପିଢ଼ି ପାଇଁ ଆମେ କେଉଁ ନୂଆ ଆହ୍ୱାନଟିକୁ ଛାଡ଼ିଯିବା ଉଚିତ? ଏ ବିଷୟରେ ଟିକେ ଚିନ୍ତା କରନ୍ତୁ।